ଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଯୋଜିତ କଟକ ଶିକ୍ଷା ଜିଲ୍ଲା ତରଫରୁ ମୁଁ ଶ୍ରୀ ରାଜେନ୍ଦ୍ରନାଥ କଳିଙ୍ଗ ନୋଡାଲ ବିଦ୍ୟାପୀଠ ଚଉଦ୍ୱାର ଗଣିତ ଶିକ୍ଷକ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ରେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ଅଙ୍କନ ଅଙ୍କନ କିଭଳି ଭାବରେ ଆମେ କରିବା ସେଥିପାଇଁ ଟିକେ ଭିନ୍ନ ଧାରା ଆମକୁ ଆପଣେଇବାକୁ ପଡ଼ିବ ତମେ ପୂର୍ବରୁ ଯେଉଁ ଅଙ୍କନ ଗୁଡ଼ିକ କରିଥିଲ ସେତେବେଳେ ତ୍ରିଭୁଜର ତିନୋଟି ତଥ୍ୟ ଦତ୍ତ ଥିଲା କିନ୍ତୁ ଆଜି ଆମେ ଯେଉଁ ଅଙ୍କନ ସମ୍ପର୍କରେ ଆଲୋଚନା କରିବା ସେଥିରେ ମାତ୍ର ଦୁଇଟି ତଥ୍ୟ ହେଇଛି ଅର୍ଥାତ୍ ଗୋଟେ ତ୍ରିଭୁଜ ଆମର ଏ ବି ସି ଯାହାର ବି ସି ବାହୁ ଦୈର୍ଘ୍ୟ ସତ ଅଛି ଅନେକର ସେଇଟା ଛଅ ସେଣ୍ଟିମିଟର ଏବଂ ଏ କୋଣର ପରିମାଣ ଦେଇଛି ଷାଠିଏ ଡିଗ୍ରୀ ଏଇ ଜାଗାରେ ଆମକୁ ଅଙ୍କନ କରିବା ପାଇଁ ଗୋଟେ ତ୍ରିଭୁଜ ଅଙ୍କନ ପାଇଁ ମିନିମମ୍ ଦରକାର ଆମର ତିନୋଟି ତଥ୍ୟ ସେଠି ଦୁଇଟି ତଥ୍ୟ ମାତ୍ର ଅଛି ଆଉ ଗୋଟିଏ ନୂଆ ଜିନିଷର ଆମେ ଆବଶ୍ୟକତା ଅନୁଭବ କରୁଛେ ସେଇଟା ହେଲା ତାର ପରିବୃତ ଦେଖ ପରିବୃତ ଆମେ କାହାକୁ କହିବା ପ୍ରଥମେ ପରିବୃତ ସମ୍ପର୍କରେ ଆମେ ଧାରଣା ନେବା ଯେ ଗୋଟିଏ ବୃତ୍ତର ଉପରିସ୍ଥ ଯଦି ତ୍ରିଭୁଜର ତିନୋଟି ଯାକ ଶୀର୍ଷ ବିନ୍ଦୁ ରହେ ତାହେଲେ ତାକୁ ଆମେ କହିବା ପରିବୃତ ଅର୍ଥାତ୍ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ମୃତ ଉପରିସ୍ଥ ତାକୁ ଆମେ ଯଦି ଅନ୍ୟ ଏକ ଭାଷାରେ କହିବା ଯେ ଯେଉଁ ମୃତ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ହୋଇଥାଏ ତାକୁ ଆମେ କହିଲେ ପରିବୃତ ତାହେଲେ ଜାଗାରେ ଆମେ ଗୋଟିଏ ଉପପାଦ୍ୟର ଧାରଣା ଆଗେ ମନକୁ ଆଣିବା ଯେ ଉପପାଦ୍ୟର କଣ ଧାରଣା ରହିଛି ଦେଖ ତମେ ଜାଣିଛ ଯେ କୌଣସି ଏକ କୃତର ଇ ସି ଏକ ଜ୍ୟା ହୋଇଥିଲେ ଆମେ କହିବା ଇ ସି ଜ୍ୟା ତାକୁ ଦୁଇଟି ଚାପରେ ବିଭକ୍ତ କରିଛି ଅର୍ଥାତ୍ ପିସି ହେଲା ଗୋଟିଏ ଚାପ ଏବଂ ଆଉ ଏକ ଚାପ ହେଲା ପି ଏସି ଯଦି ପି ଏ ସି ଚାପର ଅନ୍ତର୍ଲିଖିତ କୋଣକୁ ଆମେ ବିଚାରକୁ ନବା ମନେକର ସେଇଟା ଯଦି ଥିଟା ହୁଏ ତେବେ ସେଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣ କଥା ଆମେ ବିଚାରକୁ ନେଲେ ତାର ବିପରୀତ ଚାପ ହେଲା ଧରିନୀୟ ଏଠି ଆମେ ସେଇ ଚାପଟାର ନାଁ ଦେଇଦେଲେ ବି ଏକ୍ସଏସ୍ସି ତେବେ କିଏ କହୁଛି ଗୋଟିଏ ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଯାହାକୁ ଆମେ କହିବା ମେଜର ଆଙ୍ଗେଲ ବି ଏସ୍ସି ସେଇଟା ତାର ବିପରୀତ ଚାପ କିଏ ହେଲା ନା ବି ଏକ୍ସଏସ୍ସି ତାର ডিগ্ৰীমাপৰ অৰ্ধেক ডিগ্ৰী পৰিমাপে ক' বুজিবা কেন্দ্ৰ সৈতে যদি আমি বি কু যোড়া এন্দ্ৰ সৈতে যদি চি কু যোড়িবা ত'লে মেজৰ আঙেল বিজৰাংগ ইঅ অৰ্ধেক হ'ব আমি তাক লেখিপাৰ কণ ନା ଏଇ ଚାପର ଡିଗ୍ରୀ ପରିମାପ ଯଦି ଚାପର ଡିଗ୍ରୀ ପରିମାପ କହିବା ତାହେଲେ ସେଇଟା ଲେଖିବା କେମିତି ମେଜର ଇ ଏକ୍ସ ଟି ଚାପ ତାହେଲେ ଆମେ ଉପପାଦ୍ୟ କ'ଣ ପଡ଼ିଛେ ନା କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ তে এই জায়গায় আমি কে যদি বি এক্স সি চাপগ্রি পরিমাপ বিচারক যায় যা ও সি কোণার কিংবা পিএক সি চাপগ্রি পরিমাপার এইটা হব টু মেজর আঙ্গেল বি এস তে যেহেতু আমি সি কোণর পরিমাণ মেজৰ আঙেল বিওচি বা ইচি চাপৰ ডিগ্ৰী পৰিব তাৰ দুই গুণ অৰ্থাৎ টু ঠিকা আমি জাঙিচে গোটেই ত্ৰিভুজৰ তিনি কোণৰ পৰিস্থি ছ ডিগ্ৰী অৰ্থাৎ আমি লেখিবা মেজৰ আঙেল বিওচি প্লছ ମେଜର୍ ଆଙ୍ଗେଲ ଓ ବି ସି ପ୍ଲସ୍ ମେଜର୍ ଆଙ୍ଗେଲ ଓ ସି ବି ଇକ୍ୱାଲ ଟୁ ୱାନ୍ ଏଇଟି ଡିଗ୍ରୀ ତେବେ ବି ଓ ସି କୋଣର ପରିମାଣ ଯଦି ଆମେ ଟୁ ଥିଟା ପାଇଛେ ଏବଂ ଆଉ ଗୋଟେ କଥା ଏଇଠି ନଜର କରିବା ଯେତେବେଳେ ଓ ବି ସି ତ୍ରିଭୁଜକୁ ଆମେ ଆସିବା ସେତେବେଳେ ଓ ବି ସାଙ୍ଗରେ ଓ ସି ର ଦୈର୍ଘ୍ୟ ସମାନ ହେବ କାହିଁକି ତା ଦୁଇଟି ଯାକ ହେଲା ବ୍ୟାସାର୍ଦ୍ଧ ତେଣୁ ଏଇଟା ଯାହା ଏଇଟା ସେଇଆ ଏଇ କ୍ଷେତ୍ରରେ ଆମେ କହିପାରିବା ଯେ ଆର ସମ୍ମୁଖୀନ କୋଣ ୟାର ସମ୍ମୁଖୀନ କୋଣର ପରିମାଣ ସମାନ ଅର୍ଥାତ ଯଦି ଏଇ ଜାଗାରେ ଆମେ ଓ ବି ସିକୁ ସ୍ଥିର ରଖିବା ତାହେଲେ ଓ ସି ବି ଜାଗାରେ ଆମେ ଲେଖିଦେଇପାରିବା ପୁନର୍ବାର ଓ ବି ସି ସେଇ ଜିନିଷଟାକୁ ଆମେ नजर रखिवा ओ बी सी ये जगह पूनील लेखिले मेजर एंगल ओ बी सी अर्थात ओ सी बी जहां ओ बी सी सही है तो वे इटा है इगला कहते डिग्री पर तो देखो मेजर एंगल ओ बी सी प्लस मेजर एंगल ओ बी सी इटा है इगला टू मेजर एंगल ओ बी सी तो वो टा है ओ सी डिग्री মাইনছ টু থ যদি আমি কেৱল মেজৰ আগেল অ বি চি কথা চিন্তা কৰিবা তাৰপিছত সেইটা হ'ব শেষ অশী ডিগ্ৰী মাইনছ অ টু থিটা হ'ল ডিভাইডেড বাই টু যদি এই জাগেৰে আমি টুটাক কমন নাই ত'লে হেৰি নাই ডিগ্ৰী মাইনছ থিটা ডিভাইডেড বাই টু ত' টু টু বৰ্তমান আমাৰ ওৱান হৈগলা କେବଳ ପାଇଲେ ନାଇଣ୍ଟି ଡିଗ୍ରୀ ମାଇନସ୍ ଥିଟା ତାହେଲେ ଏଇ ଗୁଟାକ ହେଲା ଆମର ଇମ୍ପୋର୍ଟାଣ୍ଟ ଆମେ ଜାଣିଲେ ମେଜରାଙ୍ଗେଲ ଓ ବି ସି ଏଇ କୋଣର ପରିମାଣ ନାଇଣ୍ଟି ଡିଗ୍ରୀ ମାଇନସ୍ ଥିଟା ଅର୍ଥାତ୍ ଯଦି ତ୍ରିଭୁଜ ଅଙ୍କନ ପାଇଁ ଆମର ଗୋଟିଏ କୋଣ ଦତ୍ତ ଅଛି ତାହେଲେ ଆମେ କ୍ଲିୟର ହେଇଯିବା ଯେ ଓ ବି ସି କୋଣର ପରିମାଣ ନାଇଣ୍ଟି ଡିଗ୍ରୀ ମାଇନସ୍ ଥିଟା যদি এইটা এই হ'ব নাই মাইনছ অিক্সটি যা আমি কয় থাৰ্টি ডিগ্ৰী যদি এইটা ফিটি ডিগ্ৰী থাকে ফৰ্টি ফাইভ ডিগ্ৰী ত'লে আমি এইটাক কয় কেতিয়া নাই মাইনছ অ ফৰ্টি ফাইভ অৰ্থাৎ ফৰ্টি ফাইভ তি কোণৰ পৰিমাণ যদি হ'ল নাইণ্টি ডিগ্ৰী মাইনছ থিটা ତାହେଲେ ଏପଟ କୋଣଟା ମଧ୍ୟ ନାଇଣ୍ଟି ଡିଗ୍ରୀ ମାଇନାସ୍ ଆମେ କହିପାରିବା ଜଣେ କହିବ ଯେ ଆମେ ଯଦି ବି ସି ତାକୁ ଛଅ ସେଣ୍ଟିମିଟର କି ପାଞ୍ଚ ସେଣ୍ଟିମିଟର ଯାହା ଦତ୍ତ ଅଛି ତାକୁ ନେଇଗଲେ ନେଇଗଲା ପରେ ଆମେ ଏଇ କୋଣ ଏଇ କୋଣ ଦିଟା ଯାକ ଯଦି ଆମେ ଅଙ୍କନ କରିଦେବା ଦୁଇଟି ଯାକ ଶୀର୍ଷ ବିନ୍ଦୁରେ ବି ବିନ୍ଦୁରେ ଏବଂ ସି ବିନ୍ଦୁରେ ତାହେଲେ ତାଙ୍କର ଛେଦ ବିନ୍ଦୁ ହବ ବୃତର କେନ୍ଦ୍ର ଯଦି ଜଣେ କହିବ ମୁଁ ଗୋଟିଏ କୋଣ ଅଙ୍କନ କରି ଏହାର ସମଦ୍ୱି ଖଣ୍ଡ ନେଇଯିବି ତାହେଲେ ମଧ୍ୟ ସେଇ ଦୁଇଟିର ଛେଦ ବିନ୍ଦୁ ନିଶ୍ଚିତ ଭାବରେ ବୃତର କେନ୍ଦ୍ର ହବ କାହିଁକି ନା ଆମେ ଜାଣିଛେ ଯେହେତୁ ଏଇଟା ହେଲା ସମଦି ବାହୂ ତ୍ରିଭୁଜ ତାହେଲେ ତାର ସମଦ୍ଦ୍ୱିଖଣ୍ଡ ଲମ୍ବ ଉପରିଷ୍ଠ ହବ ଓ ବିନ୍ଦୁ ସେଇ କନସେପ୍ଟକୁ ନେଇ ଆମେ ଅଙ୍କନ ଗୁଡ଼ିକ କରିବା ତାହେଲେ ଯାହା ତମକୁ ଦତ୍ତ ଅଛି ଯେଉଁ ବାହୁଦୈର୍ଘ୍ୟ ଦତ୍ତ ଅଛି ଯେଉଁ କୋଣର ପରିମାଣ ଦତ୍ତ ଅଛି ତମେ ସେଇ ଦୁଇଟାକୁ ନେଇ ବର୍ତ୍ତମାନ ଅଙ୍କନ କରିପାରିବ ଦେଖିବା ଆମେ ବର୍ତ୍ତମାନ ଅନୁଶୀଳନୀର କିଛି ପ୍ରଶ୍ନର ଆଲୋଚନା କରିବା ଅନୁଶୀଳନୀ ସିକ୍ସ ଏ ତାର ଏକ ନମ୍ବରକୁ ଆମେ ଯିବା ଏକ ନମ୍ବରଟି କ'ଣ କହିଛି ଏକ ନମ୍ବର କହିଲା ଯେ ତ୍ରିଭୁଜ ଏ ବି ସିରେ ବି ସି ଛଅ ସେଣ୍ଟିମିଟର ମେଜରାଙ୍ଗେଲ ଏ ଫର୍ଟି ଫାଇଭ୍ ଡିଗ୍ରୀ ତାପରେ କହିଛି ତ୍ରିଭୁଜର ପରିବୃତ ଅଙ୍କନ କର ଏଇ ଜାଗାରେ ଯେଉଁ କହିଲା ତ୍ରିଭୁଜର ପରିବୃତ ଅଙ୍କନ କର ସେଇଟା ତମେ ପରିବୃତ୍ତ ନ କଲେ ସେ ଅଙ୍କନ କରିପାରିବନି ତେଣୁ ସେଥିପାଇଁ ତୁମର ବର୍ତ୍ତମାନ କ'ଣ ରହିଲା ଦତ୍ତ ସତ ରହିଲା ଯେ ତ୍ରିଭୁଜ ଏ ବି ସିରେ ବି ସି ହେଲା ଛଅ ସେଣ୍ଟିମିଟର ମେଜରାଙ୍ଗେଲ ଏ ହେଲା ଫର୍ଟି ଫାଇଭ୍ ଡିଗ୍ରୀ ତାହେଲେ ଆମେ କ'ଣ କରିବା ନା ପ୍ରଥମେ ବି ସି ନେଇଯିବା ବିନ୍ଦୁ ନେଲେ ଗୋଟେ ରେଖାଖଣ୍ଡ ନେଇଗଲେ ଆଗ ବି ବିନ୍ଦୁ ନେଇଗଲେ ତାପରେ ବି ଏବଂ ସି ଆମର ସ୍କେଲ ଧୀରେ ମାପିକିରି ଛଅ ସେଣ୍ଟିମିଟର ଏଇ ଜାଗାରେ କାଟିଦେଲେ ଏଇଟା ଛଅ ସେଣ୍ଟିମିଟର ହେଲା ଏଇଟା ହେଲା ସି ବିନ୍ଦୁ ବର୍ତ୍ତମାନ ଆମେ କଣ କରିବା କେନ୍ଦ୍ର ବାହାରିବା ଆମର ନିହାତି ଆବଶ୍ୟକ ଅଛି ଯଦି କେନ୍ଦ୍ରଟାକୁ ଆମେ କେମିତି ପାଇବା ବୋଲି ଚିନ୍ତା କରିବା ତାହେଲେ ସେଇ ସମାନ ଜିନିଷ ମୁଁ କଣ କହିଥିଲି ନା ଓ ବି ସି ଗୋଣର ପରିମାଣ ଆମର ହବ ନାଇଣ୍ଟି ଡିଗ୍ରୀ ମାଇନସ ଥିଟା ଅର୍ଥାତ୍ ନାଇଣ୍ଟି ଡିଗ୍ରୀ ମାଇନସ ଫର୍ଟି ଫାଇଭ୍ ଡିଗ୍ରୀ ଯାହାକୁ ଆମେ କହିଲେ ଫର୍ଟି ଫାଇଭ୍ ଡିଗ୍ରୀ ତାହେଲେ ବି ବିନ୍ଦୁରେ ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଷାଠିଏ ଡିଗ୍ରୀର ଚାପ ନେଲେ ତାପରେ ପୁଣି ଶହେ କୋଡ଼ିଏ ଡିଗ୍ରୀର ଚାପ ନେଲେ ହେଇସାରିଲା ପରେ ଏଇ ଷାଠିଏ ଶହେ କୋଡ଼ିଏକୁ ଯଦି ରଖି ଆମେ ସମଧିଖଣ୍ଡ କଲେ ଏଇଠୁ ରଖିକିରି ଏଟି ଚାପ ଏଇଠୁ ରଖି ଏଟି ଚାପ କାଟିଲେ তাহলে বর্তমান এইটা হল নবে এবং নবে অধাটা যেত আমি করিবা এই বিন্দু এই বিন্দুক নেকরি আমি এই জায়গায় চাপ কাটবা অর্থাৎ এইটা আমি পাইলে ফর্টি ফাইভ ডিগ্রি তারপরে আমি কম করে না বি সি কু সমিখণ্ড করে পচেত সি বিন্দুলে পুনর্বার ফর্টি ফাইভ ডিগ্রি আমি উঠে পার কিন্তু আমি আউ ফাইভ ডিগ্রি কিন্তু অঙ্কন করিবা। ବି ସିକୁ କାହିଁକି ସମାଧି ଖଣ୍ଡ ନ କରିବା ଯଦି ସମାଧି ଖଣ୍ଡ କରିଦେଲେ ତାହେଲେ ସିଏ ଯାଇ ଯେଉଁ ବିନ୍ଦୁରେ ଛେଦ କଲା ସେଇଟା ହେଲା ବୃତର କେନ୍ଦ୍ର ତାହେଲେ ଯଦି ବୃତର କେନ୍ଦ୍ର ପାଇଗଲ ଓ ବି ଯାହା ଓ ସି ନିଶ୍ଚିତ ଭାବରେ ସେଇଆ ହବ ତାହେଲେ ଓ କୁ କେନ୍ଦ୍ର ନେଇ ଓ ବିସାର୍ଦ୍ଧ ବିଶିଷ୍ଟ ବର୍ତ୍ତମାନ ଆମେ ଗୋଟେ ବୃତ ଏଇଠି ଅଙ୍କନ କରିଦେଇ ପାରିବା ତାହେଲେ ଯଦି ବୃତ୍ତ ଅଙ୍କନ କରିଦେଲେ ଆଉ ରହିଲା ଏ ବିନ୍ଦୁ ତୁମେ କହିବ ଏ ବିନ୍ଦୁଟା କେଉଁ ଜାଗାରେ ଆମେ ନେବା ଆମର କନସେପ୍ଟ କ'ଣ କହୁଛି କିଏ କହୁଛି ଯେ ଏଇ ଚାପର ଅନ୍ତର୍ଲିଖିତ କୋଣ ୟାର ଡିଗ୍ରୀ ପରିମାପର ଅର୍ଦ୍ଧକ ଅର୍ଥାତ୍ ଯଦି ଏଠି ଆମେ ଫର୍ଟିଫାଇଭ୍ କଲେ ଏପଟାକୁ ଯଦି ଆମେ ଯୋଡ଼ିବା ତାହେଲେ ଇଏ ମଧ୍ୟ କେତେ ହେଲା ଫର୍ଟି ଫାଇଭ୍ ତାହେଲେ ଏଇଟା ଫର୍ଟି ଫାଇଭ୍ ଏଇଟା ଫର୍ଟି ଫାଇଭ୍ ଏଇଟା ହେଲା କେତେ ନାଇଣ୍ଟି ଯଦି ନାଇଣ୍ଟି ଡିଗ୍ରୀ ସେଇଟା ହେଇଗଲା ତାହେଲେ ତାର ଅଧା କିଏ ଏଇ ଚାପର ଯେକୌଣସି ଅନ୍ତର୍ଲିଖିତ କୋଣ ନେଲେ ସିଏ ଫର୍ଟି ଫାଇଭ୍ ଡିଗ୍ରୀ ହେବ ତେଣୁ ତମ ଇଚ୍ଛା ଅନୁସାରେ ତମେ ଯୋଉଠି ବି ଗୋଟେ ଚାପ ନେଇପାର ବା ବିନ୍ଦୁ ନେଇପାର ହରିନିଅ ଏଇଠି ଜଣେ ଏ ବିନ୍ଦୁ ନେଲା ତେଣୁ କହ ମୁଁ ଏଇଠି ଏ ବିନ୍ଦୁ ନେବି জন কে মুি এ বিন্ু নেবিটিপ ভিতরক এই নাপ ভিতরে রয়ে তাহলে এ বিন্দু যদি আমি পাইলে তার পরবর্তী জিনিস এ আমি জড়ি দেলে এবং এসি কু দেলে বর্তমানে আমি ত্রিভুজ পাইগলে এব ত্রিভুজরে আমি সি ছিটর ঠিক হল এবং আমি পরিবৃতর সাহায্য নেই যেতব এই কোণটি অঙ্কন করে দিয়েছে ফর্টি ফাইভ ডিগ্রি এইটা অটোমেটিক ফর্টি ফাইভ ডিগ্রি হয়ে যাব এবং এইটা হয়ে যাইটি ডিগ্রি আর অধা এটা আসি কে ফটি ফাইভ ডিগ্রি অর্থাৎ এ কোণর পরিমাণ ফর্টি ফাইভ ডিগ্রি পাইলে বিশি ছিটর পাইলে তাহলে আমার ত্রিভুজ অঙ্কন হয়ে গেল সে যে পরিবৃত অঙ্কন কর পরিবৃত বি অঙ্কন হয়ে যাই তাহলে এক নম্বর যেমন আমি কলে ଦୁଇ ନମ୍ବର ଠିକ ସେଇଭଳି ଆମେ କରିବା ଷାଠିଏ ଡିଗ୍ରୀ ଦେଇଛି ତମେ କଣ କରିବ ଥାର୍ଟି ଡିଗ୍ରୀ ଅଙ୍କନ କରିବ ଏବଂ ତାକୁ ସମଧିକ ଏବଂ ଓ ହେଇଗଲା କେନ୍ଦ୍ର ବିନ୍ଦୁ ନେଇକିରି ବୃତ କରିଦେଲ ଇଏ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ନେଇଗଲ ତେଣୁ ଦୁଇ ନମ୍ବର ପୁରା ସମାନ ରହିଲା କା ସହିତ ଏକ ନମ୍ବର ସହିତ ବର୍ତ୍ତମାନ ଆମେ ତିନି ନମ୍ବରକୁ ଯିବା ତିନି ନମ୍ବର ପ୍ରଶ୍ନରେ ସେ କଣ କହିଛି ଦେଖିବା

ଏ ବିଟା ଦତ୍ତ ଅଛି ସିକ୍ସ ପଏଣ୍ଟ ଫାଇଭ୍ ଏବଂ ଟି କୋଣର ପରିମାଣ ଦେଇଛି ନାଇଣ୍ଟି ଡିଗ୍ରୀ ତାହେଲେ ଏଇଟା ଦେଲା ସିକ୍ସ ପଏଣ୍ଟ ଫାଇଭ୍ ସେଣ୍ଟିମିଟର ସେଇ ସମାନ କଥା ଆମେ ଦେଖିଲେ କ'ଣ ନା ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ କହିଛି ରାଜ୍ୟରେ ଗୋଟେ ବାହୁ ଦୈର୍ଘ୍ୟ ଦତ୍ତ ଅଛି ତାର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଅଛି ଆଉ କିଛି ତୁମକୁ ଦେଇନି ଏଇଟା ନାଇଣ୍ଟି ଡିଗ୍ରୀ ଅଛି ତାହେଲେ ଆମେ ଯଦି ସେଇ ଧାରାରେ ଏ ବିକୁ প্রথমে নেইলে এটি রেখা কণ্ড নেলে এ বিন্দু নেলে এ বিন্দুরু রকি চাপকাটি দেলে দে না ছ দশমিক পাঁচ সেটিমিটর এই এ বিন্দু আমার কণ কে উঠি আমি জাছে এই জায়গায় নাইগ্রি মাইনস নাইটি ডিগ্রি যেহেতু এটা নাই আমি কম করলে নাইনটি বর্তমানে যেতবে নাইটি অনেক নাই କହିଲେ ଜିରୋ ଡିଗ୍ରୀ ତାହେଲେ ଏଠି ଆଉ କିଛି ଅଙ୍କନ କରିବା ଦରକାର ନାହିଁ ଜିରୋ ଡିଗ୍ରୀ ତମେ ଅଙ୍କନ କରିପାରିବନି ତାର ପରବର୍ତ୍ତୀ ଜିନିଷକୁ ଆମେ ଯିବା କଣ କରିବା ନା ଏ ବି କୁ ସମଦିଖଣ୍ଡ କରିବା ଯଦି ସମଦୀଖଣ୍ଡ ଆମେ କରିଦେଲେ ଆମର କଣ ଦରକାର ଥିଲା କେନ୍ଦ୍ରବିନ୍ଦୁ ଓ ଆମେ କେନ୍ଦ୍ରବିନ୍ଦୁ ପାଇଥାନ୍ତେ ଏଠି ଯଦି ଗୋଟେ କୋଣ ଅଙ୍କନ କରିଥାନ୍ତେ ସେ ଯାଏ ଇଚ୍ଛେଦ କରିଥାନ୍ତା ଯେତେବେଳେ ଜିରୋ ଡିଗ୍ରୀ କଥା କହିଲା ତାମାନେ ଯଦି ଏଇଠି ଆମର ଏଇଟା ଜିରୋ ଡିଗ୍ରୀ ହେଇଯାଏ ଏଇଠି ଆଉ ଗୋଟେ ମନେକର ଏମିତି ଆମେ କରିଥିଲେ ଏଇଟା ମନେକର ତିରିଶ ହେଇଥାନ୍ତା ଏଇଟା ପଇଁଚାଳିଶ ହେଇଥାନ୍ତା ଏଇଟା ଷାଠିଏ ହେଇଥାନ୍ତା ଜିରୋ ଡିଗ୍ରୀ କହିଲେ ଇଏ ଯାଇକି ଏଇଠି ମିଳିଛି ତାହେଲେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ଏଇ ଜାଗାରେ ରହିବ ସେଇ ନିଜେ ହେଇଗଲା ତାର କେନ୍ଦ୍ରବିନ୍ଦୁ ଏ ବି ରେଖା ଖଣ୍ଡର ସମଦିଖଣ୍ଡକ ଲମ୍ବ ଅଙ୍କନ କରିବା ଫଳରେ ସେ ଏ ବି କୁ ଯେଉଁ ବିନ୍ଦୁରେ ଛେଦ କଲା সেইটা হোচি বৃত্তর কেন্দ্র অর্থাৎ ও এ যাহা ও বি সেইয়া তা আমি যদি বৃত্তটি অঙ্কন করে দেলে তাহলে আমার আউ রা সি বিন্দু তুমি জানিছ এই পটে যুয় নিও জন কিন্তু এপটে এই জায়গায় নেবি। কিছু অসুবিধা নাই কিনা সিবি এটি নেলে চলি এটি নেই চলব না এইটা যেহেতু ব্যাস রহলা এপটটা অর্ধবৃত এপট অর্ধবৃত কিন্তু আগর যা আমি করতেলে গোটে ক্ষুদ্র চাপ গোটে হইলা বৃহৎ চাপ কিন্তু এই জায়গায় জনে মনে করি বিদু এটি গাছ এ বি সি ত্রিভুজ এটা অটোমেটিক নাইগ্রী হয়ে যখন কিন্তু এই পটে বিন্দু নেবি তা যদি জোড়ি দিয়া যায় তাহলে এইটা আমার নবে ডিগ্রি হব তুমি জাচ আগুরু পড়িচ କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅର୍ଥାତ୍ ଏଇଟାର ଡିଗ୍ରୀ ପରିମାପ ଏଇଟା ହେଉଛି ୱାନ୍ ଏଇଟି ଡିଗ୍ରୀ ତାହେଲେ ୱାନ୍ ଏଇଟି ଡିଗ୍ରୀର ଅଧା ହେଇଗଲା ଏଇଟା ନାଇଣ୍ଟି ଡିଗ୍ରୀ ଏଇ ସମାନ କଥା ଯଦି ଏଇ ଚାପର ଅନ୍ତର୍ଲିଖିତ କୋଣର ପରିମାଣକୁ ଆମେ ବିଚାରକୁ ନବା ତାହେଲେ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧକ ଏଇଟା ମଧ୍ୟ ଶହେଅଶୀ ଡିଗ୍ରୀ ସମୁଦାୟଟା ହେଉଛି ଆମର ତିନିଶହ ଷାଠିଏ ତେବେ ଇଏ ମଧ୍ୟ ନବେ ଡିଗ୍ରୀ ହବ ଜଣେ ଏପଟରେ କରିପାରେ ଜଣେ ଏପଟରେ କରିପାରେ ଏଇଟାକୁ ଯଦି ଆମେ ସି ନେଇଯାଇଛେ ଏଇଟା ସି ଡ୍ୟାସ୍ କଲେ ଜଣେ ଏଇଟା ସି ନେଲେ ଏଇଟା ସି ଡ୍ୟାସ୍ କରିବୁ କେଉଁ ପଟରେ କଲେ ମଧ୍ୟ ହେଇପାରିବ କିନ୍ତୁ ଆମର କହିଛି କଣ ଏ ବି ସି ତ୍ରିଭୁଜ ଅଙ୍କନ କରିବାକୁ ତେଣୁ ଏଇଟାର ଆମର ଆବଶ୍ୟକତା ନାହିଁ ଏ ବି ସି ଆମର ତ୍ରିଭୁଜ ହେଇଗଲା ଜଣେ ଯଦି ଏଇଟାକୁ ସି ନେଇଯାଏ ତାହେଲେ ଏପଟରେ ତ୍ରିଭୁଜ ହେଇଗଲା ଏ ବି ତ୍ରିଭୁଜ ତାହେଲେ ଇଏ ବର୍ତ୍ତମାନ କଣ ହେଲା ନା ଅର୍ଦ୍ଧ ବୃତର ଆମେ ଜାଣିଛେ ଅନ୍ତର୍ଲିଖିତ କୋଣର ପରିମାଣ ହଉଛି ନବେ ଡିଗ୍ରୀ ଆଉ କଣ ପଢିଛେ ଅର୍ଦ୍ଧ ବୃତ ଖଣ୍ଡସ୍ଥ କୋଣର ପରିମାଣ ବୃତଖଣ୍ଡ କହିଲେ ଏଇ ସମୁଦାୟଟାକୁ ବୁଝାଏ ଅର୍ଦ୍ଧ ବୃତ ଖଣ୍ଡସ୍ଥ କୋଣର ପରିମାଣ ହେଲା ନବେ ଡିଗ୍ରୀ କିମ୍ବା ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣର ପରିମାଣ ନବେ ଡିଗ୍ରୀ ତାହେଲେ ଆମେ ତିନି ନମ୍ବରଟା ଠିକ ଏଇ ଧାରାରେ କଲେ ଟିକେ ଆମର ପରିବର୍ତ୍ତନ ହେଲା ଚାରି ନମ୍ବରରେ ତେଣୁ ଚାରି ନମ୍ବରକୁ ଆମେ ଯିବା ଯେତେବେଳେ ଚାରି ନମ୍ବରକୁ ଆମେ ଯିବା ସେଇ ଜାଗାରେ ଦେଇଛି ଶହେ କୋଡ଼ିଏ ଡିଗ୍ରୀ ତେଣୁ ଯୋଉ ଶହେ କୋଡିଏ ଡିଗ୍ରୀ ଦେଲା ସେଇ ଜାଗାରେ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ ଆମେ କ'ଣ କରିବା ତାହେଲେ ଚାରି ନମ୍ବରରେ କ'ଣ କହିଲା ବି ସି ଦେଲା ଚାରି ଦଶମିକ ପାଞ୍ଚ ବି ସି ଦେଇଛି ଚାରି ଦଶମିକ ପାଞ୍ଚ ସେଣ୍ଟିମିଟର ବି ସି ତାପରେ ମେଜର ଆଙ୍ଗେଲ ଏ ଦେଲା ୱାନ୍ ଟ୍ୱେଣ୍ଟି ଡିଗ୍ରୀ ଶହେ କୋଡ଼ିଏ ଡିଗ୍ରୀ তাহলে যদি সেই ধারারে আমি অঙ্কনকু বর্তমানে যাওয়া প্রথমে গোটে রেখা খন্ড নেই পি এক বিন্দু তা উপরে চিহ্নট কলে এবং পি সি তাপ আমি কাটি দে চারি দশমিক পাঁচ সেটিমিটর তার পরবর্তী স্টেপ না এই কোণর পরিমাণ কু আমি কৌলে বিচারকা কেতে না নাই মাইনস টিটা যদি নাইনটি মাইনস থিটা কথা বিচারক নিয়ে যায় হল ওয়ান টোয়েন্টি ডিগ্রি তাহলে এইটা হয়ে গেল মাইনস থার্টি ডিগ্রি তাহলে এই জিনিসটা বর্তমানে টিকে ভিন্ন হেলা আমার সেই অঙ্কন গুড় ঠার এইটা ভিন্ন হল আমি যদি মাইনস তিরিশ ডিগ্রি কথা চিন্তা করি তাহলে এটি তো আমি তিরিশ ডিগ্রি অঙ্কন করে পি থে মাইনস তিরিশ হব না আমি তলুক অঙ্কন করা তিরিশ ଯଦି ଏଇ ଜାଗାରେ ବର୍ତ୍ତମାନ ଏଇଟା ହେଲା ତାପ ନେଇକିରି ଏଇଟା କଲେ ଷାଠିଏ ଷାଠିଏ ର ଅଧା କରିଦେଲେ ତିରିଶ ତାହେଲେ ଏଇଟା କଣ ହେଇଗଲା ନା ଆମର ଯୋଉ କଥା କହିଥିଲା ଯେ ମାଇନସ ତିରିଶ ଏଠି ଆଉ ତିରିଶ ନ କରି ଆମେ ତଳକୁ କରିଦେଲେ ତିରିଶ ଡିଗ୍ରୀ ଏବଂ ପରବର୍ତ୍ତୀ ଜିନିଷକୁ ଆମେ ଯିବା ଯେ ବି ସିର ସମଦୀକ୍ଷକ ଲମ୍ବକୁ ଯଦି ବି ସିର ସମଦୀଖଣ୍ଡ ଲମ୍ବ କଥା ବିଚାରକୁ ନିଆଯାଏ ତାହେଲେ କଣ କରିବ ଯୋଉ ବିନ୍ଦୁରେ ଆସି ଛେଦ କରିବୁ ଛେଦ କଲା ସେଇଟା ହେଲା ବୃତର କେନ୍ଦ୍ର ତାପରେ କଣ କଲେ ସାର୍ଦ୍ଧ ନେଇ କୋରେ ବର୍ତ୍ତମାନ କମ୍ପାସର ମୁନ ରଖିଲେ ପେନସିଲର ମୁନକୁ ଆଣିକିରି ବି ରେ ରଖିଲେ ରଖି ସାରିଲା ପରେ ଆମେ ଯେତେବେଳେ ବୃତଟିଏ ଅଙ୍କନ କରିଦବା ଏଇ ବୃତଟି ଆମେ ଯେତେବେଳେ ଅଙ୍କନ କରିଦେଲେ ସେତେବେଳେ কণ হৈগালুটা এই পটৰে হ'ব নাইকি ন যদি আমি এই পটৰে এই বিন্দু ন নবা ত'লে এইটা শে কোৰিয়ে ডিগ্ৰী হ'ব নহয় তাৰ প্ৰমাণক আমি যোৱা কাকি হ'ব নিপেৰে হলে কোন অসুবিধা হ'ব সেইপটেৰে হলে কাষকি শে কোৰিয়ে হ'ব ଜଣେ ଜଣଙ୍କ ମନରେ ସେଇ ପ୍ରଶ୍ନ ଆସିପାରେ ଆମେ ଦେଖିବା ବର୍ତ୍ତମାନ ଏଇଟାକୁ ଯୋଡ଼ିଦେବା ଯଦି ଏଇଟା ଆମେ ତିରିଶ ଡିଗ୍ରୀ କାଟିଛେ ତାହେଲେ ଏଇଟା କେତେ ଡିଗ୍ରୀ ହେଇଛି ତିରିଶ ଡିଗ୍ରୀ କାହିଁକିନା ଆ ସାଙ୍ଗରେ ଏଇଟା ସମାନ ଯଦି ଇଏ ହେଲା ତିରିଶ ଇଏ ହେଲା ତିରିଶ ଏଇ ତ୍ରିଭୁଜର ତିନି କୋଣ ଭିତରୁ ଏଇ କୋଣଟି କେବଳ ବାକି ରହିଲା କେତେ ହେବ ନା ଇଏ ତିରିଶ ତିରିଶ ଷାଠିଏ ହେଲେ ଶହେଅଶି ମାଇନସ ଷାଠିଏ ଇଏ ହେଇଗଲା ଶହେ କୋଡ଼ିଏ তাহলে ইয়ে যদি শহ কোটি ডিগ্রি হলা তাহলে এইত চাই না সমুদায়টা আমার হোক যদি হল শহ কোটি তাহলে তিনশ ষাঠি মাইনশ শহে কোটি যা কু আমি কে দিইশ ডিগ্রি তাহলে দেখ বর্তমান এই হল গোটে চাপ ইয়ে হল গোটে তাহলে ଏଇ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା କି ନାହିଁ ତାହେଲେ ହାଫ୍ ଇଣ୍ଟୁ ଟୁ ଫର୍ଟି ଯାହାକୁ ଆମେ କହିଲେ ୱାନ୍ ଟ୍ୱେଣ୍ଟି ତାହେଲେ ଏଇଟା ହେଲା ୱାନ୍ ଟ୍ୱେଣ୍ଟି ଜଣେ କହିବ ଯେ ଯଦି ଆମେ ଏପଟରେ କରିଥାନ୍ତେ ଆମର କଣ ଅସୁବିଧା ହେଇଥାନ୍ତା ଦେଖିନିଅ କଣଟା ଅସୁବିଧା ହେଇଥାନ୍ତା ଆମର ଏଇପଟରେ ଯଦି ଆମେ ଏ ବିନ୍ଦୁଟି ନବା ତାହେଲେ ଦେଖ କଣ ହେଲା ଏଇ ଯୋଉ ଚାପର ଏଇ ବଡ଼ ଚାପର ଏଇଟା ହେଲା ଅନ୍ତର୍ଲିକ ୟାର ପରିମାଣ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ଅର୍ଥାତ ଏଇଟା ଷାଠିଏ ଡିଗ୍ରୀ ହେଇଗଲା ତେଣୁ ଏଇପଟରେ ଆମେ କେବେ କରିପାରିବା ନାହିଁ ସେଇପଟରେ କରିବା ଏବଂ ତାର ମଧ୍ୟ ଆଉ ଗୋଟେ ତଥ୍ୟ ଏଇଠି ମିଳିଗଲା ଯେତେବେଳେ ଆମେ ଏଇ ଜିନିଷଟାକୁ କଣ ଭୁଲ ହେଲା ବୋଲି ତାକୁ ଚିନ୍ତା କଲେ ଆଉ ଗୋଟେ ତଥ୍ୟ ମିଳିଗଲା କଣ ନା ଏ ବି ଏଇଟା ମନେକର ହେଲା ଏ ଡିଆସ ଏ ବି ଏ ଡିଆସି ଏକ ବୃତାନ୍ତ ଲିଖିତ ଚତୁର୍ଭୁଜ ଯାହାର ବିପରୀତ କୋଣର ପରିମାଣର ସମଷ୍ଟି ଶହେଅଶୀ ଡିଗ୍ରୀ ତାହେଲେ ଏଇଟା ଶହେ କୋଡ଼ିଏ ଏଇଟା ଅଟୋମେଟିକ୍ ଷାଠିଏ ଡିଗ୍ରୀ ଆମେ ମଧ୍ୟ ଏଇଠି ଯୁକ୍ତି ଦ୍ଵାରା ଦେଖେଇଦେଲେ ଏଇଟା ଷାଠିଏ ଡିଗ୍ରୀ ଏଇଟା ଶହେ କୋଡ଼ିଏ ଡିଗ୍ରୀ ଦୁଇଟା ଅଙ୍କ ମିଶିକିରି ଶହେଅଶୀ ଡିଗ୍ରୀ ହେଇଗଲା ତାହେଲେ ଗୋଟିଏ ଡେଭିଏସନ୍ ଏଠି ହେଲା ଯେତେବେଳେ ଆମର ନବେ ଠାରୁ ଅଧିକ ହେଇଯିବ କ'ଣ ସେତେବେଳେ ନବେରୁ ତାକୁ ଯେତେବେଳେ ଫେରିବା ସେଠି ମାଇନସ୍ ଆସିବ ତେଣୁ ଆମେ ଆଉ ତାକୁ ଉପରକୁ ଅଙ୍କନ ନ କରି ତଳୁକୁ ଅଙ୍କନ କରିବା ଇଏ ହେଲା ତୁମର ଚାରି ନମ୍ବର ପ୍ରଶ୍ନ କଥା ପାଞ୍ଚ ନମ୍ବର ପ୍ରଶ୍ନକୁ ଆମେ ଯିବା ସେଠି ଟିକେ ଭିନ୍ନ କଥା ରହିଛି ଏବଂ ଯାହାକି ପରୀକ୍ଷାରେ ପଢ଼ି ଆସୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହୁଛି ତ୍ରିଭୁଜ ଏ ବି ସିରେ ପାଞ୍ଚ ନମ୍ବରକୁ ଆମେ ଯିବା ତ୍ରିଭୁଜ ଏ ବି ସିରେ ଏ ବି ସିରେ ବି ସି କହିଲା ସାତ ସେଣ୍ଟିମିଟର ଏ କୋଣର ପରିମାଣ

ଆମେ ନାଇଣ୍ଟି ମାଇନସ୍ ସିକ୍ସଟି ଯାହାକୁ ଆମେ କହୁଛେ ଥାର୍ଟି ଡିଗ୍ରୀ ଏଇଠି ଅଙ୍କନ କରିବା ଷାଠିଏ ତାର ଅଧା ହେଲା ତିରିଶ ତାପରେ ବି ସିକୁ କଣ କରିବା ସମଧିଖଣ୍ଡ କରିବା ସମି ଖଣ୍ଡ କଲା ପରେ ତାର ଛେଦ ବିନ୍ଦୁ ହେଲା ବୃତ୍ତର କେନ୍ଦ୍ର ବର୍ତ୍ତମାନ ସେଇ ବିନ୍ଦୁଟି ଆମର ହେଉଛି ଏକ୍ସ ବିନ୍ଦୁ ଆମେ କହିଛେ ଯେ ଏକ୍ସ ମଧ୍ୟମା କହି ଦେଖ ଓ ବି କୁ ଗ୍ୟାସାର୍ଦ୍ଧ ରୂପେ ନେଇ ଆମେ ବର୍ତ୍ତମାନେ ବୃତ୍ତଟିଏ ଅଙ୍କନ କରିଦବା ଯେତେବେଳେ ବୃତ୍ତଟିଏ ଅଙ୍କନ କରିଦେଲେ ପରବର୍ତ୍ତୀ କଥାଟି ଆମର ଯେକୌଣସି ଜାଗାରେ ଯେମିତି ଏ ବିନ୍ଦୁ ଆମେ ନଉଥିଲେ ଏଠି ଆଉ ଯେକୌଣସି ଜାଗାରେ ଏ ବିନ୍ଦୁ ନେଇପାରିବା ନାହିଁ କାହିଁକି ନା ଆଉ ଗୋଟେ ତଥ୍ୟ ରହିଛି ଏକ ସେ ମଧ୍ୟମାର ଦୈର୍ଘ୍ୟ ଯାହାକୁ କହିଲା ଚାରି ଦଶମିକ ପାଞ୍ଚ ସେଣ୍ଟିମିଟର କହିଥିଲା ଯେ ମଧ୍ୟମାଟା ହଉଛି କେତେ ନା ଚାରି ଦଶମିକ ପାଞ୍ଚ ସେଣ୍ଟିମିଟର ତାହେଲେ ଏକ୍ସ ବିନ୍ଦୁରୁ ଆମେ ଚାରି ଦଶମିକ ପାଞ୍ଚ କାଟିବା ପାଇଁ ଆମେ କଣ କରିବା କମ୍ପାସ ପେନସିଲ ମଧ୍ୟରେ ଚାରି ଦଶମିକ ପାଞ୍ଚ ରଖିଲେ ବ୍ୟବଧାନ ଏଇଠି କମ୍ପାସର ମୁନ ରଖି ବର୍ତ୍ତମାନ ଏଇଠି ଚାପ କାଟିଲେ ଚାରି ଦଶମିକ ପାଞ୍ଚ ଯେଉଁଟାକି ହେଲା ଏ ବିନ୍ଦୁ ଜଣେ କହିବ ଏଇ ପଟରୁ ବର୍ତ୍ତମାନ କାଟିଲେ ଯେମିତି ଏପଟରେ ବି କଟିବ ସେମିତି ତାହେଲେ ଏଇଟାକୁ ଆମେ ଏ ଡ୍ୟାସ୍ ବୋଲି ନବା ତେଣୁ পরবর্তী কথা হল এ বি যোড়ি এ সি কু যোড়িদা এবং এই আকু যদি জড়ি দিয়া যায় তাহলে এইটা চার দশমিক পাঁচ আমার হয়ে গেল এই কোণটা যেহেতু আমি এটি তিরিশ ডিগ্রি কাটি এইটা অটোমেটিক কেলা ষাটে ডিগ্রি এবং এই পটে যদি জন কয়েটা অঙ্কন করি তাহলে তার গোটে ত্রিভুজ সে পাইব এ বি সি এবং এইটা হল মধ্যমা ଅଛି କାହିଁକି ନା ଯେତେବେଳେ ଚାପ କାଟିବା ପୁଣି ଏପଟରେ ଏବଂ କିନ୍ତୁ ଆଉ ଏଗୁଡ଼ାକ ଯୋଡ଼ିବା ନାହିଁ ତାହେଲେ ବର୍ତ୍ତମାନ ଆମେ କଣ ପାଇଗଲେ ସାତ ସେଣ୍ଟିମିଟର ସେ ସରିଗଲା ଏ କୋଣର ପରିମାଣ କହିଥିଲା ଷାଠିଏ ଡିଗ୍ରୀ ସିଏ ମଧ୍ୟ ହେଇଗଲା ଏକ ସେ ମଧ୍ୟମ କହିଥିଲା ଚାରି ଦଶମିକ ପାଞ୍ଚ ସେଣ୍ଟିମିଟର ସିଏ ମଧ୍ୟ ହେଇଗଲା ତାହେଲେ ଆମର ବର୍ତ୍ତମାନ ତ୍ରିଭୁଜ ଅଙ୍କନ ସମ୍ପୂର୍ଣ୍ଣ ହେଇଗଲା ତାହେଲେ ଏଇ ଧାରାରେ ଆମର ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଆମକୁ ସେଇ ଗୋଟିଏ ପ୍ରକାର କଥାକୁ ଆପଣେଇବାକୁ ପଡ଼ିବ ଆମର ସାତ ନମ୍ବରରେ ସାତ ନମ୍ବରରେ ଟିକେ ଭିନ୍ନ ଦେଇଛି ଏକ୍ସ ମଧ୍ୟମ ବଦଳରେ ସେଠି ଦେଇ ଦେଇଛି ଉଚ୍ଚତା ତାହେଲେ କଣ କରିବା ସେଇ ସମାନ ଜିନିଷକୁ ଆମେ ଯିବା ବର୍ତ୍ତମାନ ଏଇ ଜାଗାରେ ଯେତେବେଳେ ଉଚ୍ଚତା କଥା କହିଲା ଉଚ୍ଚତା କଥା କହିଲା ଧରିନିଅ ଏଇଟାକୁ ଷାଠିଏ ଡିଗ୍ରୀ ଦେଇଛି ଏଠି ଏକ୍ସ ମଧ୍ୟମ ବଦଳରେ ଦେଇଛି ଉଚ୍ଚତା ତାହେଲେ ଏଠି ଆମେ କଣ କରିବା ଏଠି ତିରିଶ ଡିଗ୍ରୀ କାଟିଲେ ଏଇଟା ସମଧିକନ କଲେ ଏଇଟା ଓ ବିନ୍ଦୁ ହେଲା ତାପରେ ଯେଉଁ ତିନି ସେଣ୍ଟିମିଟର ଦେଇଛି ଉଚ୍ଚତା ଧରିନିଅ ଏଇ ଜାଗାରେ ଆମର କାଟିଲା ବେଳକୁ ହେଲା টিমিটর তাহলে এই জায়গায় আমি সিনা তিন সেন্টিমিটার নেই গলে এই যদি আগে গোটে লম্ব অঙ্কন করেদবা সি যাই যোড়াই বিন্দুয়ের ছেদ করি কাহ গুরুত্ব তাহলে গোটি পাইবা আমার এ বিন্দু আাইব এডিয়াস বিন্দু যদি এইটা দিয়ে থাকে আমি দেখলে যে এ বিদু যদি উচ্চতা অঙ্কন করা যায় তাহলে এইটা যেহেতু ଲମ୍ବ ରହିଛି ସମଧିଖଣ୍ଡକ ଲମ୍ବ ଇଏ ମଧ୍ୟ ଗୋଟେ ଲମ୍ବ ତାହେଲେ ଏ ଦୁଇଟା ସମାନ୍ତର ହେଇଗଲେ ତା ଭିତରେ ଯୁଆଡ଼େ ଗଲେ ବି ତିନି ସେଣ୍ଟିମିଟର ତେଣୁ ଏ ବିନ୍ଦୁ ଯୋଡ଼ିଦେଲେ ଏଠି ଆମେ ବର୍ତ୍ତମାନ ପାଇଗଲେ ଆଉ ଏ ଡି ଅଙ୍କନ କରିବାର ଆବଶ୍ୟକତା ନାହିଁ କାହିଁକିନା ଏ ଡିଟା ନିଶ୍ଚିତ ଭାବରେ ତିନି ସେଣ୍ଟିମିଟର ହବ ଆର୍ ଭିତରେ ଯୁଆଡ଼େ ଗଲେ ତାହେଲେ ଏଇଭଳି ଭାବରେ ଆମେ ଏଇ ଯେଉଁ ଅନୁଶୀଳନୀ ସିକ୍ସ ଇଏର ସମସ୍ତ ପ୍ରଶ୍ନର ସମାଧାନ କରିପାରିବା